ସକାଳୁ ଉଠି ଗାଧେଇକି ଠାକୁର ପୂଜା କରିକି ବାହାରି ଗଲି ମେଡ଼ିକାଲକୁ। ଯେହେତୁ ମୋତେ କିଛି ଦିନ ଧରିକି ଥଣ୍ଡା ଲାଗି ରହୁଛି ତ ଭାବିଲି ମୁଁ ବ୍ଲଡ଼ ଟେଷ୍ଟ କରିନେବି। ଯାଇକି ମେଡ଼ିସିନ ଷ୍ଟୋରରେ ପହଞ୍ଚିଲା ବେଳକୁ ଅଲରେଡ଼ି ଲୋକ ବ୍ଲଡ଼ ଦେବାକୁ ବସିଛନ୍ତି। ତ ତାଙ୍କୁ ଦେଖିକି ମୁଁ ଥରିଲିଣି। ଯେତେ ବି ବଡ଼ ହେଲେ କ'ଣ ହେବ, କିନ୍ତୁ ଆଜି ବି ଛୁଞ୍ଚିକି ଡର ଲାଗେ। ତ ବ୍ଲଡ଼ ଦେଇ ସାରିକି ଆସିଲା ବେଳକୁ କିଛିଟା ପରିବା ନେଇ ଆସିଲି। ପରିବା ନେଇକି ଘରେ ପହଞ୍ଚିଲା ବେଳକୁ ଭୋକ ଜୋରସୋର କଲାଣି। ତ ଘର ପାଖରେ ଖୁଡ଼ିଙ୍କ ଝୁଅଙ୍କର ଜନ୍ମଦିନ ହେଇଥିଲା, ତ ତାଙ୍କର ଦେଇଥିଲେ ପୁରୀ, କ୍ଷୀରି, ତରକାରୀ। ଖାଇସାରି ଦେଇକି ପଳେଇଲି ଚୁଲି ଲଗେଇବାକୁ। ତ ଭାତ ବସେଇ ଦେଇ ପଳେଇ ଆସିଲି ଶାଗ ବାଛିବାକୁ। ଯେହେତୁ ଆଇଲା ବେଳେ ସଜନା ଶାଗ ଆଉ କୋଶଳା ଶାଗ ମିଳିଥିଲା, ତ ଭାବିଲି ଆଜି ତରକାରୀ ବନେଇଦବା। ତ ବାଛି ବୁଛି ଦେଲି। ବାଛି ସାରିଲା ପରେ ବଢ଼ିକି ମୁଁ ଭାଜିଦେଲି। ଭାଜିଦେଲା ପରେ ତାପରେ ତରକାରୀ କରିବା ପାଇଁ ବସିଗଲି। ରୋଷେଇ ସରିଲା। ରୋଷେଇ ସରି ଖାଇ ପିଇ ସାରିଲା ପରେ ପୁଣି 4ଟା ବେଳକୁ ବାହାରି ଗଲୁ। ଯେହେତୁ ସେ କହିଥିଲେ ଆମେ ସକାଳେ ବ୍ଲଡ଼ ନେଉଛୁ, 4ଟା ବେଳକୁ ରିପୋର୍ଟ ଆସିଯାଇଥିବ, ତ ଆମେ ରିପୋର୍ଟ କଲେକ୍ଟ କରିବାକୁ ଯାଇଥିଲୁ। ତ ରିପୋର୍ଟରେ ସେମିତି କିଛି ନଥିଲା, ଏସନଫୁଲିଆ ହିଁ ବାହାରିଥିଲା। ତ ତା ପାଇଁ ସେ ମୋତେ ମେଡ଼ିସିନ ଦେଲେ। ଯେହେତୁ ମାସେ ମୋତେ ଏଇନା ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବେ ଖାଲି ମେଡ଼ିସିନ ହିଁ ଦିନ ଯିବ। ମେଡ଼ିସିନ ନେଇକି ଆମେ ଘରକୁ ପଳେଇ ଆସିଲୁ।